ଯୁବତୀଙ୍କୁ ଘରୁ ଟେକି ନେଇ ଭଡ଼ା ଘରେ ରଖି ଗଣଦୁଷ୍କର୍ମ କଲେ ଦୁର୍ବୃତ୍ତ, ଥାନାରେ ହେଲା ମାମଲା ରୁଜୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାଳପଡ଼ି ଅଞ୍ଚଳର ଜଣେ ଯୁବତୀକୁ ଘରୁ ଟେକି ନେଇ ଏକ ଭଡ଼ା ଘରେ ରଖି ଗଣଦୁଷ୍କର୍ମ ହୋଇଥିବା ଯୁବତୀ ଜଣକ ସୋର ଥାନାରେ ଏବେ ଅଭିଯୋଗ କରିଛନ୍ତି। ତେବେ ମୁଳିସିଂ ଅଞ୍ଚଳର ରଞ୍ଜିତ ସିଂ ଓ ତାଳପଡ଼ି ଅଞ୍ଚଳର ରାଜେଶ ରାଉତ ଯୁବତୀ ଜଣକୁ ଫୋନ୍ ଯୋଗେ ଜରୁରୀ କଥା ହେବା ଲାଗି ଡାକି ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଏକ କାର୍ରେ ଟେକି ନେଇ ପ୍ରଥମେ ଗନ୍ତାପଡ଼ାରେ ଏକ ଭଡ଼ା ଘରେ ରଖି ଗଣଦୁଷ୍କର୍ମ କରିଥିଲେ। ପରେ ସେଠାରୁ ଭଦ୍ରକ ରାଣୀତାଲରେ ଏକ ଭଡ଼ା ଘରେ ରଖିବା ସହ ଜୋର ଜବରଦସ୍ତି ତାରିଣୀ ମନ୍ଦିରରେ ରଞ୍ଜିତ ବିବାହ ବି କରିଥିଲେ। ପରେ ଯୁବତୀ ଜଣକୁ ହାତ ଗୋଡ଼ ବାନ୍ଧି ବାରମ୍ବାର ଦୁଷ୍କର୍ମ କରିଥିଲେ। କୌଶଳ କ୍ରମେ ଯୁବତୀ ଜଣକ ସେଠାରୁ ଖସିଆସି ନିଜ ପରିବାର ଲୋକଙ୍କୁ ଜଣାଇବା ପରେ ଆଜି ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସୋର ପୁଲିସ ଘଟଣାର ଏବେ ତଦନ୍ତ କରୁଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।